ସେପୁର ଉପନିର୍ବାଚନ ପ୍ରସଙ୍ଗରେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ବରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ତୁରନ୍ତ ବଦଳି କରିବାକୁ ଦଳ ଦାବି କରୁଛି। ବିଜେପି ଅଭିଯୋଗ ଆଣିଛି ଉଭୟ ସରକାରୀ ଅଧିକାରୀ ବିଜେଡିର ଏଜେଣ୍ଟ ଭାବରେ କାମ କରୁଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାରଙ୍କର ବୋଲି କହି ପ୍ରଚାର କରୁଛନ୍ତି ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଯାହା ବିଜେପୁର ଉପନିର୍ବାଚନ ଉପରେ ପ୍ରଭାବ ପକାଇପାରେ। କିଛି ମାସ ତଳେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କର ଗାଡ଼ି ଉପରକୁ ଆକ୍ରମଣ ସମୟରେ ମଧ୍ୟ ଏମାନଙ୍କର ଥିଲା ବିବାଦୀୟ ଭୂମିକା। ଏଣୁ ଏମାନଙ୍କୁ ବଦଳି କରିବାକୁ ବିଜେପି ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି। सरकारी मशीनरी का दुरुपयोग किया जा रहा है, वहाँ के पुलिस प्रशासन जो वहाँ के मतदाता है, भारतीय जनता पार्टी के कार्यकर्ता है, उनको डराने धमकाने का काम कर रहे हैं। वास्तव रूप में देखा जाए तो वहाँ का एसएसपी और वहाँ के कलेक्टर दोनों बीजेडी के वर्कर के रूप में काम कर रहे हैं। नायक रोफुल बेंच को देखा करी हम कम्प्लेन बरगढ़ एसपी एवं ଜିଲ୍ଲାପାଳଙ୍କ ବିରୋଧରେ ଆମେ ଦର୍ଜ କରିଛୁ। ଦେଖ, ଆମ ସ୍ପେସିଫିକ୍ ଡିମାଣ୍ଡ ରହିଲା ବିଜେପୁରରେ ଯେଉଁଠି ଦୁଃଖଦ ଭାବେ ଆମର ଯେଉଁ ଏମଏଲଏ ଥିଲେ ସାହୁ ବାବୁ, ତାଙ୍କର ଦେହାନ୍ତ ପଶ୍ଚାତେ ବାଇ ଇଲେକ୍ସନ୍ ହେବ। କିନ୍ତୁ ଯେଉଁଭଳି ଭାବେ ବିଜୁ ଜନତା ଦଳ ସୁପ୍ରିଣ୍ଟେଣ୍ଡେଣ୍ଟ ଅଫ୍ ପୋଲିସ ଅଫିସ୍ ଆଉ ଅଧୀକ୍ଷକ ଆମର କଲେକ୍ଟର ଯିଏ ଅଛନ୍ତି ଜିଲ୍ଲା ଅଧୀକ୍ଷକ, ଦୁହେଁଙ୍କ ଅଫିସ୍କୁ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପରିବର୍ତ୍ତିତ କରିଦେଇଛି।